ଏବେ ରାଜ୍ୟ ସରକାରକୁ କେନ୍ଦ୍ରୀୟ ଯୋଜନାର ଯେଉଁ ଅର୍ଥ ରାଜ୍ୟ ରାଜକୋଷକୁ ହେଉଛି ଏବଂ ରାଜ୍ୟ ସରକାରର ଯୋଜନା ହିସାବରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ସେଥିପାଇଁ ରାଜ୍ୟ ସରକାରଙ୍କ ଚିନ୍ତା ଏବେ ବଢ଼ିଯାଇଛି। ଏବେ ସବୁ ବିଭାଗକୁ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ଚିଠି ଯାଇଛି, ଅର୍ଥ ବିଭାଗ ଚିଠି କରିଛି ଯେ କେନ୍ଦ୍ରୀୟ ଯୋଜନା ସିଏସ୍ଏସ୍ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଏବଂ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଯେଉଁଥିପାଇଁ ପଇସା ଆସୁଛି ସିଧାସଳଖ ରାଜକୋଷରୁ ପଇସା ଯାଇକି ଖର୍ଚ୍ଚ ହେବା କଥା ଏବଂ ରାଜକୋଷରୁ ଅଧିକାରୀମାନେ ବ୍ୟାଙ୍କରେ ଜମା କରୁଛନ୍ତି ଏବଂ ବ୍ୟାଙ୍କରେ ଜମା କଲା ପରେ ଖର୍ଚ୍ଚ ହେଉଛି ଏବଂ ଟଙ୍କା ଠିକ୍ ଢଙ୍ଗରେ ଖର୍ଚ୍ଚ ନ ହେବା କାରଣରୁ ବ୍ୟାଙ୍କରେ ଜମା ହୋଇକି ସୁଧ ବଢୁଛି ଏବଂ ସୁଧ ଜମା ସୁଧ ଟଙ୍କା ଯେହେତୁ ସ୍ୱତନ୍ତ୍ର ହିସାବରେ ସେ ଅଧିକାରୀମାନେ ଖର୍ଚ୍ଚ କରିପାରିବେ ତା ଉପରେ କୌଣସି ପ୍ରକାର ସରକାରଙ୍କ ଆଙ୍କୁଶ ନାହିଁ। ସେମାନେ ଚାହୁଁଛନ୍ତି ଯେ ଖର୍ଚ୍ଚ ଡିଲେ ହେଉ, ବ୍ୟାଙ୍କରେ କାହିଁକି ଜମା କରିବେ? ନିୟମ ତ ଅଛି ଯେ ସିଧାସଳଖ ରାଜକୋଷର ପଇସା ଆସିକି ଖର୍ଚ୍ଚ ହେବ, କିନ୍ତୁ ବ୍ୟାଙ୍କରେ ଜମା କରିବେ, ସୁଧ ପଇସା ପୁଣି ଉଠାଇବେ ସେମାନେ। ଏବେ ରାଜ୍ୟ ସରକାର ଅର୍ଥ ବିଭାଗ ସବୁ ବିଭାଗକୁ ତାଗିଦ କଲା ପରେ ମୋତେ ଲାଗୁଛି ୟାର ଫଳ କିଛି ହେବ ମୁଁ ଆଶା କରିପାରୁନାହିଁ। ୟା ଆଗରୁ ଯେ ଅଶୋକ ମୀନା ଥିଲେ ଠିକ୍ ଏହି ଢଙ୍ଗରେ 2022ରେ ଗୋଟେ ଚିଠି ଲେଖିଥିଲେ ସବୁ ବିଭାଗକୁ ଏବଂ ଏଥିରେ ଷଷ୍ଠ ହିସାବରେ ଚିଠି ଲେଖା ହୋଇଛି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ପଇସା ଦେଉଛି 60-40 ରେସିଓରେ ତାର ୟୁସି ମଧ୍ୟ ସରକାରୀ ଅଧିକାରୀମାନେ ଠିକ୍ ସମୟରେ ଦେଇପାରୁନାହାନ୍ତି ଏବଂ ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ ଠିକ୍ ସମୟରେ ପଇସା ଇସ୍ୟୁ ଦେଇପାରୁନାହିଁ ଏବଂ ୟୁସି ନ ଦେବା କାରଣରୁ ଏବଂ କେନ୍ଦ୍ର ସରକାରର ପଇସା ତଳେ ଖର୍ଚ୍ଚ ନ ହେବା କାରଣରୁ ଅନେକ ସମୟରେ କେନ୍ଦ୍ର ସରକାରର ଶହ ଶହ ହଜାର ହଜାର କୋଟି ଟଙ୍କା ଫେରିଯାଉଛି। ଏ ଦିଗରେ ତ କାହିଁ ଚିନ୍ତା ନାହିଁ, ନା 5Tଙ୍କର ଚିନ୍ତା ଅଛି, ନା ଚିଫ୍ ସେକ୍ରେଟେରୀଙ୍କ ଚିନ୍ତା ଅଛି, ନା ରାଜ୍ୟ ସରକାରଙ୍କ ଚିନ୍ତା ଅଛି। ପଇସା ଫେରିଯାଉଛି ଇଆଡ଼େ ଲୋକେ ବିଶେଷ ଭାବେ ଯଦି ଏନର୍ଜି ଆସରେ ଦେଖିବେ ଯେତେ ଟଙ୍କା କେନ୍ଦ୍ର ଦେଉଛି ୟୁସି ନ ଦେବା କାରଣରୁ ଅଧିକ ଟଙ୍କା ଆସିପାରୁନାହିଁ ରାଜ୍ୟ ରାଜକୋଷକୁ ଏବଂ ଅଧିକ ଟଙ୍କା ଆସି ନ ପାରିବା କାରଣରୁ ଯେଉଁମାନେ ଏନର୍ଜି ଆସରେ କାମ କରୁଛନ୍ତି ଓଡ଼ିଶାରେ ବିଶେଷ ଭାବରେ 6 ମାସ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ଟଙ୍କା ପାଇବାକୁ ଗରିବ ଲୋକମାନେ। ୟା ଦିଗରେ 2022ରେ ମଧ୍ୟ ତତ୍କାଳୀନ ସେକ୍ରେଟେରୀ ଚିଠି କରିଥିଲେ ଏବଂ କେନ୍ଦ୍ରୀୟ ଅର୍ଥ ରାଜ୍ୟ ରାଜକୋଷର ଅର୍ଥ କିଭଳି ଖର୍ଚ୍ଚ ହେବ 2014, 2019, 2020ରେ ମଧ୍ୟ ତାର ନିୟମ ତିଆରି ହୋଇଛି। ଯେଉଁ ସରକାରୀ ଅଧିକାରୀମାନେ ସେ ନିୟମକୁ ମାନୁନାହାନ୍ତି ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଗଲା ନାହିଁ, ସରକାରୀ କୌଣସି ଆକ୍ସନ ନିଆଗଲା ନାହିଁ। ମୋତେ ଲାଗୁଛି ସରକାର ବୋଧେ ଚାହୁଁଛନ୍ତି ସରକାରୀମାନଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ଆଜି ପୁଣି ମହାଲେଖାଗାର ଯେଉଁ ତାଗିଦ କଲା ପରେ ଯେଉଁ ଅର୍ଥ ବିଭାଗ ଚେତିକି ଉଠିଛି। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।